ଜନତାଙ୍କର ସେ ଦରଦୀ ବନ୍ଧୁ। ଯେତେବେଳେ ସାଧାରଣ ଲୋକ ସମସ୍ୟାରେ ଥାନ୍ତି, ସେତେବେଳେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ସେମାନଙ୍କ ପାଖରେ ପହଞ୍ଚି ଯାଆନ୍ତି। ଦୁର୍ଘଟଣା ହେଉ କି ଘର ପୋଡ଼ି, ନିଜ ଅଞ୍ଚଳବାସୀଙ୍କ ସୁଖ ଦୁଃଖରେ ସହଭାଗୀ ହେଉଥିବା ବିଧାୟକ ମହୋଦୟ ଅଗ୍ନି ବିପର୍ଣ୍ଣଙ୍କ ପାଖରେ ପହଞ୍ଚିଥିଲେ। ସୋରଡ଼ା ଗେଞ୍ଜା ପଞ୍ଚାୟତର କୁମୁଟି ପଡ଼ିଆ ଗାଁର 10ଟି ପରିବାର, ଅସୁରବନ୍ଧ ପଞ୍ଚାୟତ ଢେପାପାଲି ଗାଁର ହରିଜନ ସାହିର 10ଟି ପରିବାର ଓ ଗୋପାଳ ଶାସନ ପଞ୍ଚାୟତ ଦହିସିଂ ଗାଁର 2ଟି ପରିବାର ଅଗ୍ନିକାଣ୍ଡରେ ସର୍ବସ୍ୱାନ୍ତ ହୋଇଯାଇଛନ୍ତି। ସେମାନଙ୍କ ପାଖରେ ପହଞ୍ଚି ବିଧାୟକ ଆର୍ଥିକ ସାହାଯ୍ୟ କରିଥିବା ବେଳେ ସେମାନଙ୍କ ସୁବିଧା ଅସୁବିଧା ମଧ୍ୟ ପଚାରି ବୁଝିଛନ୍ତି।